ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଜାଣିବା ବିଧିବିଧାନଟି ଆପଣ ଯାହାକି ସର୍ବଜନ ବଶୀକରଣ ନିମନ୍ତେ ଏଇଟା କହିବି, ଯାହାକି ସର୍ବଜନ ବଶୀକରଣ ଆପଣ ଜାଣିଥିବେ, ସେ ନିମନ୍ତେ କହିବି। ଦେଖିପାରୁଥିବେ, ମୋର ଗଛ ଦେଖୁଛି ଆପଣଙ୍କୁ, ଆପଣ ଭଲ ଚିହ୍ନି ପାରୁଥିବେ, ଚିହ୍ନି ପାରୁଥିବେ ଗଛକୁ ଆପଣ ଦେଖିଛନ୍ତି। ଏଇ ଗଛର ନାମ ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି, ଆପଣ ନିହାତି କହିପାରିବେ କମେଣ୍ଟ କରିକି। ଯାହାକି ଦେଖନ୍ତୁ, ଏଇ ଗଛର ଗଛକୁ କିଛି କରିବା, ଦେଖନ୍ତୁ ଫଲ ଦେଖାଉଛି ମୁଁ। ଏଇ ଫଲକୁ ଆପଣ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଏ ଫଲ ଦେଖନ୍ତୁ, ଏଇ ଫଲକୁ ଆପଣ କିଛି ମାତ୍ରାରେ ନେବାକୁ ପଡ଼ିବ ଆପଣଙ୍କୁ। ହେଲେ କେଉଁ ଦିନ ନେବେ, କେଉଁ ତିଥିରେ ନେବେ, କେଉଁ ନକ୍ଷତ୍ର ନେବେ, ସେଇଟା ଆପଣଙ୍କୁ କହି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ନିହାତି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଏଇଟାର ବିଧିବିଧାନଟି। ଦେଖନ୍ତୁ, ଏଇ ଗଛର ଫଲ ନେବାକୁ ହେଲେ ଆପଣଙ୍କୁ ଗୋଟିଏ ଦିନ ଆପଣଙ୍କୁ ନିହାତି ବାରଣ କରିବାକୁ ପଡ଼ିବ, ଯାହାକି ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ଏ ଗଛକୁ ଦେଖନ୍ତୁ, ଗଛକୁ ନିମନ୍ତ୍ରଣ କରିବାକୁ କିଛି ଆବଶ୍ୟକତା ପଡ଼ିବ ନାହିଁ, ଖାଲି ତାର ଫଲ ନେଇକି ଯିବେ। ଏ ଗଛର ଫଲ ଦେଖନ୍ତୁ, ଫଲ, ଏଇ ଫଲ ନେଇକି ଯିବେ। ଦେଖନ୍ତୁ ପତ୍ର, ଆପଣ ପତ୍ର ଦେଖି ଭଲ ଚିହ୍ନିଥାନ୍ତୁ। ଫଲ ନେଇକି ଯିବେ, କିଛି ପରିମାଣରେ ଫଲ ନେଇକି ଗଲା ପରେ, ଘରକୁ ନେଲା ପରେ କରିବେ କ'ଣ ଦେଖନ୍ତୁ। ତାପରେ ଆପଣଙ୍କୁ କିଛି ତୁଳସୀ ପତ୍ର ଦରକାର ପଡ଼ିବ। ତୁଳସୀ ଆପଣଙ୍କୁ ଯେଉଁ ଆପଣଙ୍କ ଚଉରା ଥାଏ ତୁଳସୀ, ସେ ତୁଳସୀ, ଘର ତୁଳସୀ ଯେଉଁଠି, ସେ ତୁଳସୀର ପତ୍ର କିଛି ପରିମାଣରେ ଆଣିବେ। ସେ ତୁଳସୀ ଶୁଖା ପତ୍ର ଆଣିବେ ହେଲା, ଯେଉଁଠାରେ ପାଚିକି ପଡ଼ିଥିବ ସେ ପତ୍ର ଆଣିବେ, କଚାଟା ଆଣିବେ ନାହିଁ। ସେ ପତ୍ର ଆଣିବେ, ଏଇଠାରେ ମିକ୍ସ କରିବେ ହେଲା, ମିକ୍ସ କରି ଗୁଣ୍ଡ କରିଦେବେ। ଗୁଣ୍ଡ କରି ସାରିଲା ପରେ କରିବେ କ'ଣ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର, ଯାହାକି ଆପଣ ବହୁତ ସରଳ ପାଇଯିବେ। ସେଇଟା ଆପଣ ନିହାତି ଜାଣିଥିବେ। ମୁଁ ଆଉ ଥରେ କାହିଁକି କହିଛି, ଆପଣ କୁଙ୍କୁମ, କୁଙ୍କୁମ ଦରକାର ପଡ଼ିବ। କିଛି ସମୟ ପରିମାଣରେ ମିଶ୍ରଣ କରିକି ଏଇଠାରେ ମିଶ୍ରଣ କରିକି ତାକୁ ଛେଞ୍ଚି ଗୁଣ୍ଡ କରିଦେବେ। ଦେଖନ୍ତୁ, ଗୁଣ୍ଡ କରି ସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର ପଡ଼ିବ। ସେ ଜିନିଷ ଆପଣ ସରଳ ପାଇଯିବେ। ଏ କିଛି ରାଶି ତେଲ, ରାଶି ତେଲ ଏଇଟାରେ ପକାଇକି ଯେମିତି ଚିତା ଘେନିଲେ ଯେମିତି ରହିବ କପାଳରେ, ସେମିତି କରିବେ ଆଉ ଏଠାରେ ମିଶ୍ରଣ କରିବେ। ଆଉ ତାପରେ ହୋଇଗଲା ଆପଣଙ୍କ ଔଷଧ। ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ଶୋ ହେଉଛି ଆପଣଙ୍କ ଡିସପ୍ଲେରେ। ସେ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ ଆଉ 7 ଥର ଫୁଙ୍କ ମାରିବେ। ଦେଖନ୍ତୁ, ତାପରେ ହେଇଗଲା ଆପଣଙ୍କୁ ଆପଣଙ୍କୁ ଚିତା ଔଷଧ। ତାପରେ ଦେଖନ୍ତୁ କରିବେ କ'ଣ, ଆପଣ ଯେଉଁଠାରେ ଯିବେ ସଭାକୁ, ଯେଉଁଠାକୁ ବଜାର ମାର୍କେଟ ଯେଉଁଥିରେ, ଆପଣ ବାସ୍ ଟିକେ ଲଗାଇ ଲଗାଇଦେବେ ଆପଣଙ୍କ କପାଳରେ। ଚିତା ଘେନିକି ଗଲେ ଦେଖିବେ ଆପଣଙ୍କ ସର୍ବଜନ ବଶୀକରଣ ହୁଏ। ଦେଖନ୍ତୁ, ଏଇଟା ପରୀକ୍ଷା କରିଥିଲେ, ବହୁତ ସଫଳ ମିଳିଥିଲା, ସେଥିପାଇଁ ହିଁ ଆପଣଙ୍କୁ ଭିଡ଼ିଓରେ କହୁଛି ସେଥିପାଇଁ। ଦେଖନ୍ତୁ, ଏଇ ଗଛର ନାମ କାଞ୍ଚିନି ଗଛ। ଏଇ ଗଛ ବଣରେ ବହୁତ ମିଳେ, ସେଥିପାଇଁ ଆପଣ ଜାଣିଥିବେ। ଆପଣଙ୍କ ପରେ କେଉଁ ଏରିଆରେ ଡାକନ୍ତୁ, ସେଇଟା ଆପଣ ନିହାତି କମେଣ୍ଟ କରି କୁହନ୍ତୁ। ଏଇ ଗଛର ନାମ ହେଉଛି କାଞ୍ଚିନି ଗଛ। ଆଶା କରୁଥିବି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରି ସେୟାର କରନ୍ତୁ। ରହିଲି ନା ଭିଡ଼ିଓ ଦେଖା ହେବା। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।